ଆରେ ଶଳା, କୁଆଡ଼ୁ ବତାସ ଭଳି ମାଇଲା, ମୋ ଘର ଦ୍ୱାର ଭସେଇ ପଳେଇଲା। କ'ଣ କହିଗଲା? ରାଣୀ ପଣ୍ଡା, ମୁଁ ତମକୁ ଭଲ ପାଏ, I love you. ଏଇ ମେଡ଼ିସିନ ହେଉଛି ମୋର ବଞ୍ଚି ରହିବା ପାଇଁ କ'ଣ ଶେଷ। ଶଳା, ଏମିତି ପାଗଳ ପୁଣି ଅଛନ୍ତି ଦୁନିଆରେ? ହଁ, ସେ ଏମିତିଆ ପାଗଳ କୋଉଠି ଅଛନ୍ତି? ମୁଁ କାହିଁ ଏମିତିଆ ପାଗଳ କୋଉଠି? ରେ, ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲିଣି। କେତେଟା ଡେଟ୍ ଗଲାଣି, ଟଙ୍କାଟା କୋଉଦିନ ଫେରେଇବ? ନାଇଁ ନାଇଁ। ଗତକାଲି ବା 5 ଲକ୍ଷ ଦବ ବୋଲି କଥା ହେଇଥିଲା। ନାଇଁ ନାଇଁ, କଥା କ'ଣ କି ମନୋଜ, ଗୋଟେ ଗରିବ ଝିଅର ବାହାଘରଟା ଭାଙ୍ଗି ଯାଉଥିଲା। ମୁଁ ସେଇଠି 5 ଲକ୍ଷ ଟଙ୍କା ନା ଦେଇଦେଲି। ମୁଁ ନହେଲେ ସତ କହୁଛି, ସେଇ ପଇସାଟା ମୁଁ ତମକୁ ଦେଇ ଦେଇଥାନ୍ତି। ଓ ହୋଲ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି। ରେ, ମତେ କିଏ ବିଷ ଟିକେ ଦେଇ ଦିଅନ୍ତା କି? ଆରେ, ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, ରେ 5 ଲକ୍ଷ ଦିଅ କି 5 କୋଟି ଦିଅ, ମୋ ସେଥିରେ କିଛି ବି ଯାଏ ଆସ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ, ତମେ ଯୋଉ କଥା କହିବାରୁ ମୁଁ ତମକୁ ଟଙ୍କା ଗୁଡ଼ା ସବୁ ଠନ୍ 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 କରି ଗଣି ଦେଇଥିଲି। ସେ କାମ ତ ହେଲାନି।